ମାନେ ଏତେ ମୋ ଲାଗି ଯାଇଥିଲା। ତାପରେ ମୁଁ ଗୋଟେ ଛୁରୀ ଉଠେଇଲି, ଛୁରୀ ଉଠେଇଲି ଯେତେବେଳେ ସେଇ ଟାଇମ୍ରେ ହିଁ ମାନେ ମୁଁ ଜଷ୍ଟ ମାରିଦେଇଥାନ୍ତି। ମାମା ଅଟକେଇକି ମାନେ ମାମା ଯାଇକି ଲଙ୍କା ପାଣି ମାନେ ଗୁଣ୍ଡ ଲଙ୍କା ମିଶେଇକି ମୁଁ ଆଖି ନିଶା ଖାଇବାଟା ଭୁଲ, ଏବେ ମୁଁ ବି ବୁଝିଗଲିଣି। ତ ନିଶା ଖାଇବାଟା ବି ଭୁଲ, ଆଉ ନିଶା ମାନେ ନିଶାଟୁ କାହାକୁ ଖାଇବାକୁ ଦେବାନି। ମୁଁ ତ ଚାହୁଁଛି ମାନେ ଦୁନିଆରୁ ନିଶାଟା ହିଁ ଉଠିଯାଉ। କେଜାଣି କେହି ଜଣେ ସମାଜର ନିନ୍ଦା ଅପମାନକୁ ସହି ନପାରି ଛାଡ଼ି ଦେଇଥିଲେ ତାଙ୍କୁ, ଯଶୋଦା ଭଳି କୃଷ୍ଣ ପରି ପାଳିଥିଲେ ଜଣେ, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପାଳିଥିଲେ କିନ୍ତୁ ସମ୍ପର୍କ ରହିପାରିଲାନି ବେଶୀ ଦିନ, ଦିଆଗଲା ନିର୍ଯାତନା। ନିର୍ଯାତନା ଦିଆଯିବାରୁ ସିଏ ପାଲଟି ଗଲେ ଜଣେ ନିଶାଡ଼ି। ନିଶା ନିବାରଣ କେନ୍ଦ୍ରରେ ବର୍ତ୍ତମାନ ରହି ନିଜର ଜୀବନକୁ ଆହୁରି ସୁନ୍ଦର ସରସ କରିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କରି ମୋରୁ ତାଙ୍କର କାହାଣୀ। ମୁଁ ବି ବଞ୍ଚିବାକୁ ଚାହେଁ କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଆମେ ଯେଉଁଠୁ ଅଛୁ ସେଇଠୁ ହିଁ ଆରମ୍ଭ କରିବା। ଏଇ ପରିବେଶ କେମିତି ଲାଗୁଛି? ଆଜ୍ଞା, ଏଠି ଆସିକି ବହୁତ ଭଲ ଲାଗୁଛି। ମାନେ ଏମିତି ଲାଗୁଛି ମାନେ ନିଜ ଭିତରେ ବହୁତ ପରିବର୍ତ୍ତନ ଆସିଲାଣି। ମାନେ ଯେଉଁ ସମୟରେ ମୁଁ ଥିଲି ଏବେ ଯେଉଁ ସମୟରେ ଅଛି ମାନେ ବହୁତ ଫରକ ଅଛି, ବହୁତ ଡିଫରେନ୍ସ ଅଛି ସେଇ ଭିତରେ। ଏଠି କେତେ ମାସ ହେଲା ଆସିଲଣି? 6 ମାସ। ଆଜ୍ଞା, 6 ମାସ ଭିତରେ ଏତେ ପରିବର୍ତ୍ତନ ନିଜ ଭିତରେ ନିଜେ ଅନୁଭବ କରିପାରୁଛ? ଆଜ୍ଞା। 6 ମାସ ପୂର୍ବରୁ ଜୀବନ କେମିତି ଥିଲା? ଦେଖନ୍ତୁ, ମୁଁ ପ୍ରଥମରୁ ଯାଉଛି ଆମର, ମୁଁ ମୟୂରଭଞ୍ଜ ଉଦୁଆରୁ ଆସିଛି। ବାରିପଦା ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ସ୍କୁଲରେ ମୁଁ ପଢ଼ୁଥିଲି। KG ନେଇକି ଷ୍ଟାଣ୍ଡାର୍ଡ଼ 5 ଯାଏ ପଢ଼ିଛି, ମିନିମମ୍ 5 ବର୍ଷ ରହିବି। ତାପରେ ଯେଉଁ ଲକଡାଉନ ଯେଉଁ ମୁଁ ଘରକୁ ଆସିଗଲି, ଆଉ ଘରେ ମିନିମମ୍ ବର୍ଷେ ପାଠପଢ଼ା ଜମା ହେଲାନି, ବର୍ଷେ 2 ବର୍ଷ ଜମା ପାଠପଢ଼ା ହେଲାନି କରୋନା ଟାଇମ୍ରେ। ଆଜ୍ଞା। ତାପରେ ମୋ ଭାଇ ଆଉ ମାମା କଥା ହେଇକି ଆମର ଘର ପାଖ ଗୋଟେ ଗାଁ ମେଣ୍ଢାକାଇ ଗାଁରେ, ସେଠି ଆମର ଆଡ଼ମିସନ୍ କରେଇଲେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସେଠି ମାନେ କିଛି ଏମିତି ସାଙ୍ଗ ଥିଲେ ମାନେ ମୁଁ ବି ଜାଣିନି ସେଟା ଖରାପ ବୋଲି, ହେଲେ ଯେ ମୁଁ ତାଙ୍କ ସହିତ ମିଶିଲି। ଆଉ ଅବଭିଅସ୍ଲି ମାନେ ନୂଆ ସ୍କୁଲ ଗଲା ମାନେ ମିଶିବାକୁ ଶୁଖିଲେ ହୁଏ। ଆଉ ଯେହେତୁ ଯେତେବେଳେ ମୁଁ ବିଲି ମିଶିକି ଆସିଲି, ମାନେ ଭିତରେ କିଛି ଖରାପ ଗୁଣ ଆସିଗଲା ସେତେବେଳେ। ସେହି ସମୟରେ ମୋ ଭାଇ ମୋତେ ଉଲ୍ଟା ମୋତେ ପାଟି କରୁଛି, ତୁ ଖରାପ ପିଲାମାନଙ୍କ ସହିତ କାହିଁକି ମିଶିଲୁ। ମୁଁ ସେହେତୁ କହିଲି, ଭାଇ ମୁଁ ତ ଜାଣିନି ଖରାପ ନା ଭଲ, ମୁଁ ତାଙ୍କୁ ନା ଆଗୁଆ ଚିହ୍ନିଥିଲି ନା ମୁଁ ତାଙ୍କୁ ଭଲକି ଜାଣିଥିଲି, ମୁଁ ତ ଏବେ ଯାଇଛି ଏବେ ସାଙ୍ଗ ହୋଇଛି, ତ ମୁଁ ଟିକେ ଜାଣିଛି କି ଇଏ ଭଲ ନା ଖରାପ। ସେହିଦିନ ଭାଇଙ୍କ ସହିତ ଟିକେ ଝଗଡ଼ା ଟିକେ ହେଲା, ତାପରେ ମୁଁ ତାଙ୍କ ସହିତ ପୁଣି ମିଶିବାକୁ ଆରମ୍ଭ ହେଲା। ମୋର ଧୀରେ ମୋ କମ୍ବିନେସନ୍ ବଢ଼ିଲା ସେଇଠୁ, ମାନେ ଫ୍ରେଣ୍ଡସ୍ ମାନେ କ୍ଲୋଜ୍ ଫ୍ରେଣ୍ଡସ୍ ହେଇଗଲେ ପୁରା ସେଇଠୁ। ମାନେ ସେମାନେ ବି କହିଲେ ମାନେ ସେମାନେ ଡେଲି ସ୍କୁଲରେ ହଉ କି ବାହାରେ ହଉ ମୁଁ ଡାକୁଥିଲେ, ମୁଁ ଯାଉଥିଲି ସେଇଠୁ। ତାଙ୍କର କହିଲେ କି ସଫଲ ଖାଇ, ମାନେ ସଫଲ ମାନେ ନିଶା ପିଶା ଆରମ୍ଭ କଲେ ସେଇଠୁ, ସେଇଠୁ ମୁଁ ବି ଆରମ୍ଭ କରିଦେଲି ତାଙ୍କୁ, ମାନେ ତାଙ୍କୁ ଦେଖି ମୁଁ ବି ଆରମ୍ଭ କରିଦେଲି। ତାପରେ ମୁଁ ମାନେ ଆମେ ବାହାରିଲେ ଏମିତି ବହୁତ ମାନେ ଯଦି ଆଜି ମୋ ବାରି ଯଦି ଅଛି କିଛି କିଣିକି ଦେବାକୁ, ମୁଁ ୟା ତ ମୋ ପାଖରେ ପଇସା ଥାଏ ୟା ତ ମୁଁ ମାମାଙ୍କ ପର୍ସରୁ ନେଇ ଆସେ ମାନେ ଚୋରି କରି। ଆଜ୍ଞା। ହେଲେ ଏମିତି କିଛି ଦିନ କରି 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 ମାନେ ଦେହଟା ପୁରା ଇଏ ହେଇଗଲା, ୱିକ୍ ଲାଗିଲାଣି। ହେଲେ ମାନେ ଯେତେବେଳେ ନିଶାଟା ମାନେ ଦେହକୁ ଯାଉଥିଲା ମାନେ କେମିତି ଗୋଟେ ଲାଗୁଥିଲା ମାନେ ଗୋଟେ ମାନେ ମୁଣ୍ଡଟା ପୁରା ଫ୍ରି ହେଇଯାଉଥିଲା ଏମିତି ଲାଗୁଥିଲା, ମାନେ ଯେତିକି ଟେନସନ୍ ସବୁ ଥାଏ ସବୁ ଟେନସନ୍ ପଳେଇବ ସେମିତି ଲାଗେ। ହେଲେ ଦେଖିଲା ବେଳକୁ ମାନେ ଏତିକି ମୁଁ ଜାଣିପାରିଲିନି କି ସେଇ ଜିନିଷଟା ମୋ ଦେହକୁ କ୍ଷତି କରୁଛି, ମୋତେ ଭିତରୁ ନଷ୍ଟ କରୁଛି। ଯେତେବେଳେ ମୁଁ ଏଇଠିକୁ ଆସିଲି ସେତେବେଳେ ଆମ ନରୋତ୍ତମ ସାର୍ ସେ ଆମକୁ ମୋତେ ବୁଝେଇଲେ, ମୋ ସହିତ କାଉନସିଲିଂ କରିଲେ। ତାପରେ ମୁଁ ମାନେ ଭଲ ମୋତେ କହିଲେ ତୁ ଭଲ ବାଟରେ ଯିବୁ, ମୋତେ ଏସ୍ଟିଏ ଆସିବା ପୂର୍ବରୁ ଫେର ଏମିତିରେ ମୋ ଭାଇ ବହୁତ ଥର କହିଛି ଛାଡ଼ିଦେ ଛାଡ଼ିଦେ, ହେଲେ ମୁଁ ମାନେ ମୁଁ ଛାଡ଼ିପାରିଲିନି ସେଇଟା, ମାନେ ସେଇଟା ଗୋଟେ ରହିଗଲା ମାନେ ମୋର ଅଭ୍ୟାସ ରହିଗଲା, ସେଇଟା ମୋତେ ଛାଡ଼ି ହେବନି ଯେମିତି ସେମିତି ହେଇଗଲା। ଆଉ ତା ଭିତରେ ବାବା ଭାଇ ମାନେ କେହି ବାଡ଼ାବାଡ଼ି କରନ୍ତି? ହଁ, ବାଡ଼ାବାଡ଼ି ହୁଏ, ହେଲେ ବାବା ଡେଥ୍ ହେଇଛନ୍ତି ତ
ଭାଇ ଏମିତି ବାଡ଼େ ହେଲେ ସେ ପ୍ରାୟ ରୁହେ ଭୁବନେଶ୍ୱର ରୁହେ ସେଇଠି ଉଦୋଳା କେବେ ଆସେନି ସେ ମାନେ କେବେ ତାର ତୁମେ ଛୁଟି ପାଇଲେ କେବେ କେଉଁଠି କ'ଣ କ'ଣ କାମ ହେଇଦେଲେ ଆସେ ସେଇ ଭିତରେ ଯାହା ମୋତେ ଟିକେ ପାଟି କରେ ଆମ ମୋର ମୋ ଭାଇର ଟିକେ ଆମର ଦିନ ମାନେ କଳିବଦରେ ଚାଲିଛି ଟିକେ ସଦାବେଳେ ସିଏ ମୋତେ ଖୁନେଇକି ନାଗିବ ଆଉ ମୁଁ ଯଦି କିଛି ପଦେ କହିଦେବି ସେ ମୋତେ ବାଡ଼େଇବ ସେ ମୁଁ କିଛି କହିନି ସେମିତି ସେମିତି ହେଇ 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 ମାନେ ନିଶାଟା ମାନେ ଅଧିକା ଦେହକୁ ଲାଗିଲା ମାନେ ଦେହଟା ଏବେ ଶୁଖିବା ଲାଗିଲା ପୁରା ତା'ପରେ ମଝିରେ ମାନେ ଭାଇ ଉପରେ ମୋର ଏତେ ରାଗ ହେଇଯାଇଥିଲା ମୋର ମାନେ ସେ ରାଗଟାକୁ ଶାନ୍ତ କରିବା ପାଇଁ ଆକ୍ଚୁଆଲି ନିଶାଟା ଖାଇଥିଲି ତ ଯେବେ ସେ ନିଶାଟାକୁ ଖାଉଥିଲି ସେଇ ଟାଇମ୍ରେ ମାନେ ମଝିରେ ଭାଇ ଆସିଲା ମୋତେ ମୁଁ କହିଲି ଭାଇ ମୁଁ ମା ମୁଁ ମାଆକୁ ସେଇଟା କହିଦେଲି ମାଆ ଭାଇକୁ କହିଦେ ପଳେଇବ ଆଉ ଦେଖିଲେ ମୋତେ ରାଗ ଆସୁଛି କେତେବେଳେ କ'ଣ କରିଦେବି ମୁଁ ଜାଣିପାରିବି ମାଆ କହିଲା ହଉ ମୁଁ କହୁଛି କହି କହି କହିଲାଣି ଜମା ଆଉ ସେ ଯେଉଁ କହିଲାଣି ଯେତେବେଳେ ମୋତେ ମାନେ ଏମିତି ଷ୍ଟେପ୍ ନେବାକୁ ପଡ଼ିଲା ମାନେ ମାନେ ଏତେ ମୋ ରାଗି ହେଇଥିଲା ତା'ପରେ ମୁଁ ଗୋଟେ ଛୁରୀ ଉଠେଇଲି ଛୁରୀ ଉଠେଇଲି ଯେତେବେଳେ ସେଇ ଟାଇମ୍ରେ ହିଁ ମାନେ ମୁଁ ଜଷ୍ଟ ମାରିଦେଇଥାନ୍ତି ମାମା ମୋତେ ଅଟକେଇକି ମାନେ ମାମା ଯାଇକି ଲଙ୍କା ପାଣି ମାନେ ଗୁଣ୍ଡ ଲଙ୍କା ମିଶେଇକି ମୁଁ ଆଖି ମାନେ ମୋତେ ପୋଡ଼ୁଥିଲା ହେଲେ ବି ମାନେ ଗୋଟେ ମଣିଷ ପଡ଼ିଲେ ଯଦି ଲଙ୍କା ଗୁଣ୍ଡ ପଡ଼ିବ ସେ ମିନିମମ୍ ଦଶ ମିନିଟ୍ କି ଅଧଘଣ୍ଟେ ମିନିମମ୍ ସେ କଷ୍ଟଟା ଶୋଇବ ଶୋଇବ ହେଲେ ମୋ ଭିତରେ ଏମିତି ରାଗ ଥିଲା ମାନେ ମୋତେ 10 ମିନିଟ୍ ମୁଁ ଶୋଇପାରେ ଏଇଟା ମାନେ ମୁଁ ଯେମିତି ଆଗେ ଆଗେ ତ ମାରିବି ସେଇ ଭିତରେ ପୁରୁଥିବ ମୁଁ ଯାଇକି ଭାଇବାକୁ ମାନେ ନିଶାରେ ଏମିତି କରୁଥିଲ ନା ନିଶା ଟିକେ ଥିଲା ରାଗ ବି ଥିଲା ଏମିତିରେ ପ୍ରଶ୍ନ ରାଗରେ ଥିଲା ଗୋଟେ ସେଇଠୁ ମାନେ ଭାଇ ଫେରେ ମୋତେ କହୁଛି ମାନେ ଭାଇ ସେଇ ସେଇ ଟାଇମ୍ରେ ମୋତେ କହିଲା କି ତୁ ଆମ ନିଜ ଛୁଆଙ୍କୁ ଆଡ଼ପ୍ଟେଡ଼୍ ମୁଁ ସେଇଥିରେ ମୁଁ ଭାଇଙ୍କ ଆଉ କଥା ଶୁଣିଲିଣି ମୁଁ ରାଗିଗଲି ଆହୁରି ସେଇଠାରୁ ଭାଇ କ'ଣ କଲା ଯେ ଆମ ଉଦୋଳା ପୋଲିସ୍ ଷ୍ଟେସନ୍ କଲ୍ କଲା ସେଇଠୁ ପୋଲିସ୍ ବାଲା ଦୁଇଟା ଅଫିସର ଆସିଥିଲେ ସେ ରାତିରେ ସେ ମୋତେ ନେଇକି ଗଲେ ଷ୍ଟେସନ୍କୁ ସେଇ ସନ୍ଧ୍ୟା 5:30 ସୁଦ୍ଧା ନେଇକି ଯାଇଥିଲେ ମୁଁ ସେଇଠୁ ଆସିଲି ମାନେ ସେଇଠି ଗଲି ସେଇଠି ବସିଥିଲି ମୋତେ କିଛି ପଚରାପୁଚି କଲେ ମାନେ କାହିଁକି ଏମିତି କରୁଥିଲୁ ଇଏ କରୁଥିଲୁ ମାନେ ପଚାରୁଥିଲେ ମୁଁ ସେଇଥିରୁ କହିଦେଲି ଭାଇ ମୋତେ ସବୁବେଳେ ମାନେ ରଗଉଛି ମାନେ ମାନେ ମୋ ମୋତେ କାଲି ତା ମୁହଁ ଦେଖିବାକୁ ମୋତେ ଇଚ୍ଛା ନାହିଁ ରାଗ ମାରିବ ସେ ପୋଲିସ ଟିକେ ମୋତେ ବୁଝେଇଲେ କି ନା ସେମିତି କରନି ଭାଇ ଭାଇ ଭିତରେ ସେମିତି ହୁଏ ହେଲେ ମୁଁ ଆକ୍ଚୁଆଲି ମୋର ଟିକେ ରାଗ ଟିକେ ଅଧିକା ମାନେ ଛୋଟ କଥାରେ ଟିକେ ମୁଁ ରାଗିଯାଏ ସେଇ ଭିତରେ ମୁଁ ଦିନେ ଭାଇ ରାତିରେ ହିଁ ମୋତେ ନେଇଆସିଲା ସେଇ 8:00-9:00 ହେଲା ମୋତେ ଭାଇ ନେଇଆସିଲା ନେଇଆସିଲା ପରେ ଭାଇ ଗଲାବେଳେ ମୋତେ କହିଲା ଆଉ ସେମିତି କରିବୁନି ସେ ନିଶାରେ ଛାଡ଼ ଭଲ ବାଟେ ଚାଲ ସେମିତି କହିଲା ହେଲେ ମୁଁ ତା କଥା ଶୁଣିଲି କାହିଁକି ତା'ପରେ ରାଗିଥିଲି ମୁଁ ତା କଥା ଶୁଣିଲିନି ତା'ପରେ ମୋ ମାମା କ'ଣ କଲା କି ସେଇଟା ମାନେ ଭାଇ ମାମା ବି ଭାଇଙ୍କ କଥା ଏତେ ଶୁଣିଲାଣି ଭାଇଙ୍କର ମାମା କ'ଣ ଗୋଟେ କଥା ହେଇଛନ୍ତି ତାଙ୍କର ମାଆଙ୍କ ଶୁଣିଲାଣି ତ ସେମିତି ମାନେ ମାସେ 2 ମାସ ଭାଇ ଆସିଲାଣି ଆଉ ମୁଁ କହିଲି ଭାଇ ଆଉ ଆସୁନି ମୁଁ ସେଇ ଟାଇମ୍ରେ ମାମା ଭାଇ ତା'ପରେ ମୋତେ ଟିକେ ପଇସା କାମ ବନ୍ଦ କରିଦେଇଥିଲା ଧୀରେ ଧୀରେ ମୋତେ ପଇସା ଟିକେ ଦେଲା ମୁଁ ମାନେ ମାର୍କେଟ୍ ଗଲାବେଳେ ମାର୍କେଟ୍ ଗଲାବେଳେ ମାମା ଯେଉଁ ଦୋକାନରୁ ମାନେ ଟିକେ ଅଧିକା ରେଟ୍ରେ ଆଣେ ମୁଁ ସେଇ ଦୋକାନ ଆଉ ଗୋଟେ ଦୋକାନରୁ ଟିକେ କମ୍ ରେଟ୍ କରି ଆଣେ ମୁଁ ଗୋଟେ ପଇସା ପଡ଼ିଲା ସେଇ ପଇସାରେ ମୁଁ ସିଗରେଟ୍ ଫିଗରେଟ୍ ଆଗେ ମୁଁ ଟାଣିଦିଏ ତା'ପରେ ମାନେ ଏମିତି କିଛି ଦିନ ଚାଲିଲା ଚାଲିଲା ତା'ପରେ ମୋ ଭାଇ ଆସିଲା ସେଇଦିନ ଜମା ନିଶା ଫିଶା ହେଇନଥିଲା ସକାଳ ସକାଳ ଆସିଲା ଆସିକି ମୋତେ କହିଲା ତୁ ଜଲ୍ଦି ମାନେ ରେଡ଼ି ହେଇଯିବୁ ଆମେ ଯିବା ଭୁବନେଶ୍ୱର ବୁଲି ଜଲ୍ଦି ଆସିବା ମୁଁ କହିଲି ମୁଁ ଯିବିନି ତା'ପରେ ତ ପାଠ ପଢ଼ିବା କଥା ଇଚ୍ଛା ଅଛି କହିଲି ଇଚ୍ଛା ଅଛି ନା ତା'ର ଚାଲ ଭୁବନେଶ୍ୱରରେ ତୋର ତୋର ତ ଗୋଟେ ସ୍କୁଲରେ ଆଡ଼ମିସନ୍ କରିଥିଲି କହିଲି ହଉ ଠିକ୍ ଅଛି ତା'ପରେ ମୁଁ ସେଇଦିନ ରେଡ଼ି ହେଲି ମୋ ଭାଇ କହିଲା ପାସପୋର୍ଟ ସାଇଜ୍ ଫଟୋ ଯାହା ନେଇ ଆସିଲା ଫଟୋ ଉଠେଇକି ତୋର କହିଲି ଠିକ୍ ଅଛି ମୋତେ ପଇସା ଦେଇଥା ଭାଇ 5 ଟଙ୍କା ଦେଲା ମୁଁ ଯାଇକି ଷ୍ଟୁଡ଼ିଓ ଯାଇକି ଫଟୋ ଉଠେଇ ଆଣିଲି ଆସିଲେ 6:00-7:00-8:00 ଫଟୋ ଉଠେଇକି ଉଠେଇଲି ତା'ପରେ ଭାଇ ସହିତ ମୁଁ 11:00 ସୁଦ୍ଧା ବାହାରିଲି 11:00 ସୁଦ୍ଧା ବାହାରିଲି ଏଇଠି ଆସି ଭୁବନେଶ୍ୱର ପହଞ୍ଚିଲି ରାତି 8:00 ପହଞ୍ଚିଲି 8:00 ପହଞ୍ଚିଲି ତା'ପରେ ଭାଇ ସହିତ ସେଇ ଖାଇ ପରେ ଖିଆପିଆ କରିକି ରାତିରେ ଗୋଟେ ଦିନ ରେଷ୍ଟ ଦେଇଥିଲେ ତା'ପରେ ସକାଳୁ ଭାଇ ଉଠେଇଲା ତା'ପରେ ଟିକେ ବାଥରୁମ୍ରେ ଫ୍ରେସ୍ ହେଇକି ପୁଣିଆ କହିଲା ଫ୍ରେସ୍ ହ ରେଡ଼ି ହଉ ଆମେ ଯିବା କହିଲୁ କୁଆଡ଼େ ତା ମାଆ ନଦୀରେ ଡ୍ୟାମ୍ ଦେଖିବାକୁ ତା'ପରେ ତ ଏଡ଼ିମେଣ୍ଟ କରିବା
ତାପରେ ଆସିଲା ଏବେଡ଼ ଆସିଲା ବେଳେ ମୋ ଭାଇ ମୋତେ ମାନେ ମାନେ ଏଠି ମହାଧନୀ ଡ୍ୟାମ୍ ଦେଖେଇଲା। ତାପରେ ମୋତେ ଏବେଡ଼େ ନେଇ ଆସିଲା ସିଧା ମାନେ ନିଶାମୁକ୍ତି ପୁନର୍ବାସ କେନ୍ଦ୍ରକୁ ନେଇ ଆସିଲି। ମୁଁ ସେଠି ଆସିଲି ଭାବିଲି ଭାଇ ମୋତେ ଏଇଟା କୋର୍ଟକୁ ଆଣିଲା ମୁଁ ଜାଣିପାରିଲି ସେ। ତାପରେ ସେଠି ଗାଡ଼ି ଶୋଇକି ତାପରେ ମୋ ଭାଇ ଗଲା ସେ ବାଜାର କୋଲକାତା ସେଇଠି ମୋ ପାଇଁ କିଛି ଡ୍ରେସ୍ ଆସି ନେଇକି ଆସିଲି। ମୁଁ ଡ୍ରେସ୍ ଆଣିନଥିଲି ଭାଇ ଯେତେବେଳେ ଆଣିକି ଏଠି ଛାଡ଼ିଲେ ସେତେବେଳେ ତୁମ ମନ ଭିତରେ କ'ଣ ଆସୁଥିଲା? ମାନେ ମୁଁ ଭାବୁଥିଲି କି ଭାଇଟା କେଉଁଠୁ ଆଣିଲି ଏଠି ମାନେ କ'ଣ ଚାଲିଲି ମାନେ ଏଠି କ'ଣ ମୋତେ ଏଇ ଜାଗା ତ ମୁଁ ଚିହ୍ନିନି ଏଇଠି ଏବେ ଆସିନି ଏଇଟା କେଉଁ ଜାଗାଟା ମୁଁ ଜାଣିପାରୁନଥିଲି। ତାପରେ ଭାଇ ମୋତେ ବି ସପିଂ ମନ ହେଇଗଲା ବାଜାର କଲକାତା ସେଠୁ ଡ୍ରେସ୍ କିଛି କିଣିଲି। ତାପରେ ମୋ ଭାଇ କହିଲା ଏବେଠି ଚାଲ ମୋ ଫର୍ମଟା ନେଇକି ଆସିଲା ଆଉ ମୋତେ ନେଇକି ଗଲା ଭିତରକୁ ନେଇଗଲି। ଭିତରେ ଗଲା ପରେ ମୁଁ ସେଇଠି ଜାଣିଲି କି ଏଇଟା ହେଲା ନିଶାମୁକ୍ତି କେନ୍ଦ୍ର। ମୁଁ ସେଇଠି ଦିନ ମାନେ ଭାଇକୁ ଟିକେ ଅଧିକା ରାଗିଲି ସେଇ ଟାଇମ୍ରେ ହେଲେ ସେଇଥିରୁ କିଛି କରିପାରିଲାନି କାହିଁକି ଅନ୍ୟ ଲୋକ ବି ବସିଥିଲେ ନର୍ତ୍ତମ ସାହା ବସିଥିଲେ ଆଉ ଆମ କେୟାରଟେକର ଗଦିରେ ହେଇଥିଲେ ସାର୍। ତାପରେ ଭାଇଙ୍କ ସହିତ କଥା ହେଇ ମାନେ ଆମ ନର୍ତ୍ତମ ସାର୍ଙ୍କ ସହିତ କଥା ହେଲା ପରେ ମାନେ ମୋତେ ଟିକେ ମାନେ ଆଶାରେ ମୋତେ ଆଲୋକଟେ ଆସିଲା ମାନେ ମୁଁ କହିବି ଟିକେ ଭଲ ହେବି ମାନେ ଭଲ ବାଟରେ ଯିବି। ତାପରେ ମୁଁ ଭାଇଙ୍କ ସହିତ ମୁଁ କହିଲି ଭାଇ ରହିବି ଠିକ୍ ଅଛି। ଆଉ ସେଇଥିରୁ ରାତିରେ ମୋତେ ମୋତେ ଗୋଟେ ଅକୱାର୍ଡ ଲାଗିଲା ମାନେ ମୋ ନିଜକୁ ଭଲ ଲାଗିଲାନି ମୋତେ ମୋ ସହିତ ମରିଯିବାକୁ ଇଚ୍ଛା ହେଲା। ସେଇ ଟାଇମ୍ରେ ମୁଁ କ୍ୟାରେଟେକର ଭାଇଙ୍କୁ କହିଲି କ୍ୟାରେଟେକର ଏ ମୋତେ ଭଲ ଲାଗୁନି ମୋତେ ମାଆଙ୍କ ପାଖକୁ ଯିବାର ଅଛି ମୋତେ ମରିଯିବି। ସେଇଦିନ ଭାଇ ପୁଣି ରାତିରେ ଆସିଲେ ଆସିଲା ପରେ ଭାଇଙ୍କ ଭାଇ ମୋତେ ପଚାରିଲେ କ'ଣ ଭଲ ଭାଇ ମୋତେ ଭଲ ଲାଗୁନି ମୋତେ ମାନେ ମାଆଙ୍କ ପାଖକୁ ଯିବାର ଅଛି ମୁଁ ମାନେ ମରିଯିବି। ସେଇ ତାପରେ ଭାଇ କହିଲେ ଠିକ ଅଛି ଯା ମରିଯ ମରି କହିଲେ ମରି ଯାଉନି ତୋର ନିଜ ତୁ ନିଜ ଦେହକୁ ତୁ ଶେଷ କରିବୁ। ତାପରେ ମୁଁ କହିଲି ନା ଠିକ କଥା ସେ ଭାଇ ବି ଠିକ କହିଲେ ମୁଁ ତାହେଲେ ମୁଁ କିଛି ଦିନ ଗୋଟେ ଦିନ ରହିକି ଦେବି କ'ଣ। ତାପରେ ମୋ ଗୋଟେ ବେଷ୍ଟ ସାଙ୍ଗ ଗୋଟେ ଚିଣ୍ଟୁ ସିଏ କ'ଣ କହିଲା ସିଏ ମୋତେ ସବୁ ବୁଝେଇଲା କି ନିଶା ଖାଇଲେ କ'ଣ ହେବ କ'ଣ ନ ହେବ। ନିଶା ଖାଇଲେ ଆମର ଯେଉଁ ଇଏ ଆମର ଲଙ୍ଗସ ହାର୍ଟ କିଡ଼ନୀ ଏସବୁ ମାନେ ପୁରା ନଷ୍ଟ ହେଇଯିବ ନଷ୍ଟ ହେଲା ମାନେ ସରିଯିବ ସବୁ ସେଇଠି ମୁଁ ଭାବିଲି ସତ ସତ କହୁଛି। ତାପରେ ଦିନ ଯେତେବେଳେ ଭାଇ ମୋତେ ପଚାରିଲେ ତୋର ମୋ ତୋ ଇଚ୍ଛା କ'ଣ ହେଉଛି କହ ମୁଁ ସେଦିନ ଭାଇ କହିଲି ଭାଇ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବି ଏଇଠି ସାରା ଜୀବନ ରହିବି। ଏବେ ଆମେ କଥା ହେବା ପାଠ ପଢ଼ିବା ପାଇଁ କେମିତି ଲାଗେ? ପାଠ ପଢ଼ିବା ପାଇଁ ଆଜ୍ଞା ମୁଁ ଭାଇ ଭଲ ଲାଗେ ଆରେ ମାନେ ଏତେ ବି ନୁହଁ ଭଲ ଲାଗେ ଭଲ ଲାଗେ ଟିକେ। ପାଠ କେଉଁ ସବଜେକ୍ଟଟା ବେଶୀ ଭଲ ଲାଗେ? ମୋତେ ଭଲ ଲାଗେ ଇଂଲିଶ ଟିକେ ଭଲ ଲାଗେ କାହିଁକି ଓଡ଼ିଆ ସାଇନ୍ସ ହିଷ୍ଟ୍ରି ଏତେ ସବଜେକ୍ଟ ଅଛି ମୋତେ ଆକ୍ଚୁଆଲି ଏତେ ଭଲ ଲାଗେନି ଇଂଲିଶ ଟିକେ ଭଲ ଲାଗେ ଆଉ ଯଦି ଆମର ଅଛି ସାଇନ୍ସରେ ଟିକେ ଟିକେ ଭଲ ଲାଗେ ଇଂଲିଶଟା ଭଲ ଲାଗେ ସାଇନ୍ସଟା ଟିକେ ଟିକେ ଭଲ ଲାଗେ ଆଉ ଗୁଡ଼ା କ'ଣ ସବଜେକ୍ଟ ନୁହନ୍ତି କି? ଆଚ୍ଛା ହଉ ଇଂଲିଶଟା କାହିଁକି ଭଲ ଲାଗେ? ଆଗକୁ ପାଠ ପଢ଼ିକି କ'ଣ ହବ? ଇଚ୍ଛା ଥିଲା ମୁଁ ଇଚ୍ଛା ବି ଗୋଟେ ମାନେ କ୍ୟାମେରାମ୍ୟାନ୍ ବି ଏଡ଼ିଟର୍ ହେବି ନିଜ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବର୍ତ୍ତମାନ ଗୋଟେ ଖୋଲିକି ରଖିଛି କୁହା ହେଇଛି ସେଇଟା ନିଜ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ଏଡ଼ିଟର୍ ହେବି ମାନେ ଫିଲ୍ମ ଫିଲ୍ମରେ ଯାଇକି ସୁଟ୍ ଫୁଟ୍ କରିବି ଏଇଟା ମୋ ଡ୍ରିମ୍ଟା ଗୋଟେ। ଆଚ୍ଛା ପାଠ ପଢ଼ିକି ବଡ଼ ମଣିଷ ହେବ ନା ଭଲ ମଣିଷ ହେବ? ମୁଁ ଭଲ ମଣିଷ ହେବି କାହିଁ ଭଲ ମଣିଷ ଯିଏ ହୁଅନ୍ତି ସେ ବଡ଼ ମଣିଷ ବି ହୁଅନ୍ତି। ବଡ଼ ମଣିଷ ତ ସମସ୍ତେ ହୁଅନ୍ତି ହେଲେ ସବୁ ବଡ଼ ଲୋକ ଭଲ ନୁହଁ ସବୁ ବଡ଼ ଲୋକ ଭଲ ନୁହଁ ନା ଆମେ ଜାଣିଛୁ ସବୁ ବଡ଼ ଲୋକ ଭଲ ଲୋକ ସେଇଟା ହେଇପାରିବନି ନା ସେଇଟା ମାନେ ଯେଉଁ ଲୋକ ଥାଉ ସେ ବଡ଼ ଥାଉ ଖରାପ ଥାଉ ହେଲେ ତା କିଛି ଗୋଟେ ଏମିତି ମାନେ ଇଏ ଥିବ ଗୋଟେ ଗୁଣ ଥିବ ସେ ବହୁତ ଖରାପ ସେଇଟା ତାମାନେ ତମେ କହିବା କଥା ଯେ ବଡ଼ ମଣିଷ ଭଲ ମଣିଷ ନୁହନ୍ତି ନା ସବୁ ସବୁ ମାନେ କେମିତି କିଛି ଅଛନ୍ତି ଭଲ ଅଛନ୍ତି ଆଜ୍ଞା ସେମାନଙ୍କ ଭିତରେ କିଛି ଭଲ ଅଛନ୍ତି। ଆମର ଆଗକୁ ଏଠି ଯେତେବେଳେ ପରିବର୍ତ୍ତନ ତମର ହେଇଯିବ ଏଠି ରହିବ ନା ଛାଡ଼ିକି ଯିବ? ଏଇଠି ଯିବ ଏହାକୁ ଛାଡ଼ିକି ଆଉ କୁଆଡ଼େ ଯିବ
ଆମର ନେକ୍ସଟ ତମ ବୟସର ଯେତିକି ସବୁ ପିଲାମାନେ ଏଇଭଳିଆ ନିଶା ନେଉଛନ୍ତି ସେମାନଙ୍କ ପାଇଁ କ'ଣ କହିବେ, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ? ମୁଁ ବାସ୍ ତାଙ୍କୁ ଏତିକି କହିବାକୁ ଚାହୁଁଛି କି ନିଶାଡ଼ରେ ମାନେ ତୁମକୁ ଯଦି ଭଲ ବି ଲାଗୁଥିବ ହେଲେ ସେଇଟା ହେଲେ ଦେହ ପାଇଁ ହାନିକାରକ। ମୋ ଯେଉଁ ଆମର ହାର୍ଟ ଲଙ୍ଗସ ଆଉ କିଡ଼ନୀ ସବୁ ମାନେ ଖରାପ ହେଇଯିବ। ତ ସେ ଏଇ ଯେଉଁ ନିଶା ପିଲାମାନେ ନେଉଛନ୍ତି ତାଙ୍କ ପରିବାରର ମଧ୍ୟ କିଛି ଦାୟିତ୍ୱ ରହୁଛି ଏଥିପାଇଁ, ପରିବାର ଲୋକ ବାପା ମା ମାନଙ୍କର? ହଁ, ଏମିତି କିଛି ପିଲା ଅଛନ୍ତି ତାଙ୍କ ଯେଉଁ ନିଶା ଖାଉଛନ୍ତି, ମାନେ କିଏ ଯଦି ଅଛି ଆମର କାମ କଲା ଇଟାବାଟିରେ କିମ୍ବା ଇଏ କେଉଁଠି, ସେ କାମ ଷ୍ଟ୍ରେସ୍ ଓ ଘର ଷ୍ଟ୍ରେସ୍କୁ ମିଶେଇକି ସେଇପାଇଁ ସେ ନିଶା ଖାଉଛି, ତାହେଲେ ସେଇଟା ଭୁଲ, ନିଶା ଖାଇବାଟା ଭୁଲ। ଏବେ ମୁଁ ବି ବୁଝିଗଲିଣି ତ ନିଶା ଖାଇବାଟା ବି ଭୁଲ, ଆଉ ନିଶା ମାନେ ନିଶାଟାକୁ କାହାକୁ ଖାଇବାକୁ ଦେବା ବି। ମୁଁ ତ ଚାହୁଁଛି ମାନେ ଦୁନିଆରୁ ନିଶାଟା ହିଁ ଉଠିଯିବ। ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେମିତି ନିଶା ବିଲକୁଲ ବି ଖାଆନ୍ତୁନି, ଜୀବନ ପାଇଁ ନିଶା ବହୁତ କ୍ଷତିକାରକ, ସିଏ ବୁଝିଯାଇଛନ୍ତି, ଆପଣମାନେ ବି ବୁଝିଯାଆନ୍ତୁ। ଆଉ ଯଦି ନିଶା ସମାଜରୁ ଦୂରେଇ ଯିବ ତାହେଲେ ସମାଜର ପରିବର୍ତ୍ତନ ହେବା ସହ ଆପଣମାନଙ୍କ ମଧ୍ୟରେ ବି ପରିବର୍ତ୍ତନ ହେବ। ତେଣୁ ନିଶାଠାରୁ ଦୂରେଇ ରୁହନ୍ତୁ, ସୁଖୀ ଜୀବନ ବିତାନ୍ତୁ।